ଭିକେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର, ତାପରେ କ୍ୟାବିନେଟ୍ ପାୱାର, ତାପରେ ବିଜୁ ଜନତା ଦଳରେ ଯୋଗଦାନ, ତାପରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ହେଲିକପ୍ଟରରେ ପୁଣି ଓଡ଼ିଶା ବୁଲିବା ଅଭିଯାନ। ଯେଉଁ ହେଲିକପ୍ଟର ବୁଲିବାକୁ ନେଇ ଓଡ଼ିଶା ବିରୋଧୀ ଦଳ ଖପା ଆଉ ଜନସାଧାରଣ ଖୋଲାଖୋଲି ସମାଲୋଚନା କରୁଛନ୍ତି, ତଥାପି ସେମାନଙ୍କର କଥାକୁ ଭୃକ୍ଷେପ ନ କରି ସଭା ପରେ ସଭା ଆୟୋଜିତ ହେଉଛି। ବିରୋଧୀଙ୍କୁ ବିକାଶ ଦେଖାଯାଉ ନାହିଁ, ଓଡ଼ିଶାର ରୂପାନ୍ତରୀକରଣ ଦେଖାଯାଉ ନାହିଁ। ଏକଥା କେବଳ ମୁଖ୍ୟମନ୍ତ୍ରୀଙ୍କୁ କହିନାହାନ୍ତି, ନିଜେ ପାଣ୍ଡିଆନ ମଧ୍ୟ ଦୁଇଦିନିଆ ଗଞ୍ଜାମ ଗସ୍ତରେ ବିରୋଧୀଙ୍କୁ ସିଧା ସିଧା ନିଶାନା କରିଛନ୍ତି। ସ୍କୁଲ, କଲେଜ, ଡାକ୍ତରଖାନା, କୃଷି ଆଉ ମନ୍ଦିର ସବୁଠାରେ ରୂପାନ୍ତରୀକରଣ। ହେଲେ ରୂପାନ୍ତରୀକରଣ ପରର ଅବସ୍ଥା ଦେଖି ବିରୋଧୀ ନୁହନ୍ତି, ସ୍କୁଲ ଛାତ୍ରଛାତ୍ରୀ ଏବେ ସ୍କୁଲରେ ତାଲା ପକାଇଲେଣି, କାରଣ ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷକ ନ ଦେଇ ଆନୁଷଙ୍ଗିକ ବ୍ୟବସ୍ଥା କଲେ କ'ଣ ପାଠ ପଢ଼ି ହେବ ବୋଲି ସ୍କୁଲ ପିଲା ସିଧା ସିଧା ପ୍ରଶ୍ନ କରୁଛନ୍ତି। ଆମକୁ ଡ୍ରେସ୍ ଦରକାର ନାହିଁ, ଆମକୁ ମଧ୍ୟାହ୍ନ ଭୋଜନ ଦରକାର ନାହିଁ, ଆମକୁ ସାଇକେଲ ଦରକାର ନାହିଁ, ଆମକୁ ଶିକ୍ଷକ ଦରକାର, ବହିପତ୍ର ଦରକାର। ସରକାର ମୌଳିକ ସାମଗ୍ରୀ ଯୋଗାଇବା ପରିବର୍ତ୍ତେ ଭିତ୍ତିଭୂମିରେ ରଙ୍ଗ ମାରିଲେ ଶିକ୍ଷାଦାନ ବ୍ୟବସ୍ଥା ବଦଳିବ ନାହିଁ ବୋଲି ସ୍କୁଲ ପିଲାଙ୍କ କହିବା ପରେ ସ୍କୁଲ ବିକାଶର ପୋଲ ଖୋଲିଯାଇଛି। କଲେଜରେ ଛାତ୍ର ସଂସଦ ନିର୍ବାଚନ ବାତିଲ, ବିଶୃଙ୍ଖଳା ନାଁରେ ଛାତ୍ର ନେତା ସୃଷ୍ଟିର ଏନ୍ତୁଡ଼ିଶାଳ। କଲେଜ ଛାତ୍ର ସଂସଦ ନିର୍ବାଚନର ପ୍ରତିବାଦ କେବଳ ଓଡ଼ିଶାରେ ନୁହେଁ, ବିଦେଶରୁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତ ହେଉଛି। କଲେଜରେ ଶାସକ ଦଳ ନିଜର କ୍ୟାମ୍ପସ କମିଟି ନାଁରେ ଛାତ୍ର ସଂଗଠନ କରି ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ସରକାରୀ ମୋହର ମାରି ପ୍ରଚାର କରୁଛନ୍ତି, ଯାହାକୁ ଅନେକ ଛାତ୍ର ସଂଗଠନ ସମେତ ବୁଦ୍ଧିଜୀବୀ ଏବଂ ବିରୋଧୀ ଦଳ ତୀବ୍ର ସମାଲୋଚନା କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନରୁ ନେତା ସୃଷ୍ଟି ହୁଅନ୍ତି, ହେଲେ ଏବେ ବର୍ଷ ବର୍ଷ ଧରି ନିର୍ବାଚନ ବନ୍ଦ। ନେତାଙ୍କ ପିଲା ନେତା ହେବା ନ୍ୟାୟରେ ଶାସକ ଦଳ ବିଶ୍ୱାସ ରଖି ନିର୍ବାଚନ ବନ୍ଦ କରିଥିବାକୁ ବିରୋଧୀଙ୍କ ସମାଲୋଚନାରେ ଘିଅ ଢାଳିଛନ୍ତି ବୁଦ୍ଧିଜୀବୀ। ସେପଟେ କଲେଜ କ୍ୟାମ୍ପସରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଶାସକ ଦଳ ବ୍ୟତୀତ ଅନ୍ୟ ସବୁ ଛାତ୍ର ସଂଗଠନ ବର୍ଜନ କରିବା ସହ କ୍ୟାମ୍ପସକୁ ଯାଉନାହାନ୍ତି। କଲେଜ କର୍ତ୍ତୃପକ୍ଷଙ୍କର ଇଚ୍ଛା ନଥାଇ ମଧ୍ୟ ବାଧ୍ୟବାଧକତାରେ ସରକାରଙ୍କର ପ୍ରଚାର କରୁଛନ୍ତି, ଆଉ ରୂପାନ୍ତରୀକରଣକୁ ନେଇ ଉଠିଛି ନାନା ପ୍ରଶ୍ନ। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ସମାନ ଅବସ୍ଥା, ଅଧ୍ୟାପକଙ୍କର ଅଭାବ ସାଙ୍ଗକୁ ନାକ୍ ମାନ୍ୟତା ସରକାରଙ୍କର ଅସଲ ମୁଖା ଖୋଲିଦେଇଛି। ଅଟୋନମସ୍ କଲେଜଗୁଡ଼ିକରେ ନାକ୍ ମାନ୍ୟତା ସହ ସେଲ୍ଫ ଫାଇନାନ୍ସିଂ କୋର୍ସ ସରକାରଙ୍କର ଧଜିଆ ଉଡ଼ାଉଛି, ତଥାପି ଶାସକ ଦଳ କହୁଛି ରୂପାନ୍ତରୀକରଣ ହୋଇଛି। ସ୍ୱାଧୀନତା ପୂର୍ବରୁ ଓଡ଼ିଶାରେ ମାତ୍ର 3 ମେଡିକାଲ କଲେଜ ଥିଲା, କଟକ, ବ୍ରହ୍ମପୁର ଏବଂ ବୁର୍ଲା। ନବୀନ ସରକାର 25 ମଧ୍ୟରେ ଆଉ 6 ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। କଟକ SCB ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରୁଛନ୍ତି, ହେଲେ ସୁଧୁରିବାର ନାଁ ଧରୁ ନାହିଁ ରୋଗୀର ଯନ୍ତ୍ରଣା। ସବୁ ମେଡିକାଲ କଲେଜରେ ଅଧାରୁ ଅଧିକ ପଦବୀ ଖାଲି, କେଉଁଠି ଫାର୍ମାସିଷ୍ଟ ନାହାନ୍ତି ତ କେଉଁଠି ନର୍ସ ନାହାନ୍ତି, କେଉଁଠି ମାତ୍ର ଜଣେ ଡାକ୍ତର ଚଳାଉଛନ୍ତି ବିଭାଗ। ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ଗୁରୁତର ରୋଗୀ ଏବେ ବି ଭୁବନେଶ୍ୱର ପ୍ରାଇଭେଟ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି, ନହେଲେ ରାଜ୍ୟ ବାହାରକୁ ଏୟାରଲିଫ୍ଟିଂ ହିଁ ବିକଳ୍ପ। କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ହିଁ ଚିକିତ୍ସା ବ୍ୟବସ୍ଥାର ପୋଲ ଖୋଲିଦେଇଥିଲା। ଏୟାରଲିଫ୍ଟିଂ କରି ନବ ଦାସଙ୍କୁ ଭୁବନେଶ୍ୱର ଅଣାଗଲା ଆଉ ବିଳମ୍ବ କାରଣରୁ ମୃତ୍ୟୁ ଘଟିଲା। ଏଥିରୁ ଅନୁମାନ କରନ୍ତୁ ମେଡିକାଲ କଲେଜ ନିର୍ମାଣ କରି ସରକାର କେଉଁଭଳି ପଦକ୍ଷେପ ନେଇଛନ୍ତି। ପଶ୍ଚିମ ଓଡ଼ିଶା ନବ ଦାସଙ୍କୁ ଏୟାରଲିଫ୍ଟିଂ ଘଟଣାରୁ ଅନୁମାନ କରିଦେଲେ ଯେ ପଶ୍ଚିମ ଓଡ଼ିଶାରେ ଉନ୍ନତ ତଥା ଗୁରୁତର ରୋଗୀଙ୍କ ପାଇଁ ଚିକିତ୍ସାର ସୁବିଧା ନାହିଁ। ଦକ୍ଷିଣ ଓଡ଼ିଶାର ଗୁରୁତର ରୋଗୀ ବ୍ରହ୍ମପୁର କିମ୍ବା କୋରାପୁଟ ମେଡିକାଲ କଲେଜ ଅପେକ୍ଷା ବିଶାଖାପାଟଣା ଉପରେ ବେଶୀ ଭରସା କରୁଛନ୍ତି। ଏହା ହିଁ କ'ଣ ପ୍ରକୃତ ରୂପାନ୍ତରୀକରଣ? ଯାଇ ନପାରିବାରୁ ଗର୍ଭବତୀଙ୍କୁ ବୁହାଯାଉଛି ଖଟିଆରେ। ଗର୍ଭବତୀ ଜନନୀ ଯନ୍ତ୍ରଣା ସରକାରଙ୍କ କାନରେ ବାଜୁନାହିଁ, ଅନ୍ୟପଟେ ଟିକସ ଟଙ୍କାରେ ମୌଜ କଲାଭଳି ପାଣ୍ଡିଆନ ହେଲିକପ୍ଟରରେ ଘୁରି ବୁଲୁଛନ୍ତି ସାରା ଓଡ଼ିଶା।
ଗାଁରେ ଡାକ୍ତର ନାହାନ୍ତି। ଡାକ୍ତରଖାନାର ରୂପ ପରିବର୍ତ୍ତନ କଲେ ଚିକିତ୍ସା ସୁବିଧା ମିଳେ ନାହିଁ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା କରିଛନ୍ତି, ଓଡ଼ିଶା ଏହାକୁ ଗ୍ରହଣ ନକରି ନିଜସ୍ୱ ଅର୍ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ କରି ପତିଆରା ମାରୁଛି। ମାଗଣାକୁ ଛାଡ଼ି ଅର୍ଥ ହରିଲୁଟରୁ ଏକ ରାସ୍ତା ପାଇଛି ନବୀନ ସରକାର। ମୋଦି ସରକାର କାଳେ ନାଁ ନେଇଯିବେ ଆଉ ନବୀନ ସରକାର ପଛରେ ପଡ଼ିଯିବେ, ସେଥିପାଇଁ ଏହି ସ୍ୱାସ୍ଥ୍ୟ କାର୍ଡ ପ୍ରହସନ କେବଳ ମନ ବୁଝାଇବାକୁ ପ୍ରଯୁଜ୍ୟ। ଗାଁକୁ ଡାକ୍ତରର ଅଭାବ, ଉପକୂଳ ଓଡ଼ିଶାରେ ମଧ୍ୟ ସମାନ ଚିତ୍ର, ଉପାନ୍ତ କଥା ନ କହିବା ଭଲ। ସରକାର ଡାକ୍ତର ନିଯୁକ୍ତି ସହ ନୂତନ ଡାକ୍ତର ସୃଷ୍ଟି କରିବାରେ ବିଫଳ। ଡାକ୍ତର ରୋଗୀର ଅନୁବାଦ ଅନୁସାରେ ଜଣେ ଡାକ୍ତର ହଜାରେ ଜଣେ ରୋଗୀଙ୍କ ପାଇଁ ଥିବାବେଳେ ଓଡ଼ିଶାରେ ଏହା 2200 ଅର୍ଥାତ 2187 ଜଣ ରୋଗୀଙ୍କ ପାଇଁ ନବୀନ ସରକାର ଜଣେ ଡାକ୍ତର ନିଯୁକ୍ତି କରିପାରୁଛନ୍ତି। ସିଧାସିଧା କହିବାକୁ ଗଲେ ଅଧା ଡାକ୍ତରୀ ପଦବୀ ଏବେ ବି ଖାଲି। ସେହି ଅନୁପାତରେ ଡାକ୍ତରଖାନାରେ ଫାର୍ମାସିଷ୍ଟ, ନର୍ସ, ଆଟେଣ୍ଡାଣ୍ଟ ମଧ୍ୟ ଅଭାବ, ଯାହାକୁ ସରକାର ମାନିବାକୁ ନାରାଜ। କେବଳ ରୂପାନ୍ତରୀକରଣ ନାଁ ନେଇକରି ବିଜ୍ଞାପନ ଦେଇ ପ୍ରଚାର କରୁଛନ୍ତି, ବାସ୍ତବ ଚିତ୍ର କିନ୍ତୁ ଓଲଟା, ଯାହା ସାଧାରଣ ଲୋକେ ଅଙ୍ଗେଲି ଭୁଲୁଛନ୍ତି। ଅନ୍ୟପଟେ କୃଷି କଥା ଉପରେ ଟିକେ ନଜର ପକାଇବା। ଓଡ଼ିଶାର 86% ଲୋକେ କୃଷି ଉପରେ ନିର୍ଭର କରୁଛନ୍ତି। କୃଷିରେ ଜଳସେଚନ ଅଭାବ ସାଙ୍ଗକୁ ଅଭାବୀ ବିକ୍ରି ଚାଷୀଙ୍କୁ ବନେଇଦେଲା ଦାଦନ। କୃଷି କର୍ମ ଛାଡ଼ି ଚାଷୀ ଦାଦନ ଗଲା। କେଉଁଠି କାଁ ଭା କୃଷି ଉପରେ ନିର୍ଭର କରୁଛନ୍ତି ସେମାନଙ୍କର ଆତ୍ମହତ୍ୟା ନବୀନ ସରକାରଙ୍କୁ ଶୁଭୁ ନାହିଁ। କେବେ ମରୁଡ଼ି ପାଇଁ ତ କେବେ ଅଭାବୀ ବିକ୍ରି ପାଇଁ ଚାଷୀ ଋଣଭାର ପାଇଁ ଆତ୍ମହତ୍ୟା କରୁଛି। ସରକାର ଚାଷୀଙ୍କ ପାଇଁ ବିହନଠାରୁ ଆରମ୍ଭ କରି କୃଷି ଯନ୍ତ୍ରପାତି ସାର ସବୁ ଯୋଗାଇ ଦେଉଥିଲେ ମଧ୍ୟ ତାର ସୁବ୍ୟବସ୍ଥିତ ନହେବା କାରଣରୁ ଚାଷୀ ଚାଷ କରୁନାହିଁ। ଫସଲ ବୀମାଠାରୁ ଆରମ୍ଭ କରି କୃଷି ସବସିଡି କେବଳ ହରିଲୁଟ ହେଉଛି, ଚାଷୀ ପାଇବା କାଠିକର ହେଉଛି। କେବଳ ଧାନ, ଗହମ ଏବଂ ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ଫସଲର କେବେ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ ହେବ ତାହା ସରକାରଙ୍କୁ ଜଣା। 25 ବର୍ଷ ନିରଙ୍କୁଶ ଶାସନ କ୍ଷମତାରେ ରହିବା ପରେ ମଧ୍ୟ ଚାଷ ଜମିକୁ ଜଳସେଚନ ହୋଇପାରିଲା ନାହିଁ, ଯାହା ଚାଷ ପାଇଁ ପ୍ରମୁଖ ଅନ୍ତରାୟ। ନବୀନ ସରକାର ଆଳୁ ମିଶନ, ମକା ମିଶନ, ମାଣ୍ଡିଆ ମିଶନ ଭଳି ଅନେକ ମିଶନ କରି ଫେଲ୍ ମାରିଛନ୍ତି। ଏବେ ବି ଓଡ଼ିଶା ଆଳୁ ପିଆଜ ଭଳି ସବୁ ନିତ୍ୟ ବ୍ୟବହାର୍ଯ୍ୟ ମୌଳିକ ପନିପରିବା ସହ ମାଛ ଅଣ୍ଡା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛି। ବାହାର ରାଜ୍ୟରୁ ଆଳୁ ପିଆଜ ଟମାଟୋ ଆସିଲେ ଓଡ଼ିଶାରେ ଚୁଲି ଜଳିବ, ତଥାପି ଶାସକ ଦଳ କହୁଛି ଆମେ ବିକାଶ କରୁଛୁ, ଆଉ ବିକାଶକୁ ଜଣାଇବା ପାଇଁ ବିଜ୍ଞାପନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ମାତ୍ର 10-20 ହଜାର ଟଙ୍କା ଋଣ କରି ଆତ୍ମହତ୍ୟା କରୁଛି ଚାଷୀ। ବିକାଶ କଥା ଉଠିଲେ ଶାସକ ଦଳ ସବୁଠାରୁ ଆଗରେ କୁହେ ମନ୍ଦିର ରୂପାନ୍ତରୀକରଣ ହୋଇଛି। ବିଶେଷ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବେଶ୍ ଉତ୍ସାହିତ ଶାସକ ଦଳ। ଶ୍ରୀମନ୍ଦିର ରୂପାନ୍ତରୀକରଣ ସହ ଶ୍ରୀଲିଙ୍ଗରାଜ ମନ୍ଦିର, ତାରାତାରିଣୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଭଳି କିଛି ମନ୍ଦିରର ରୂପାନ୍ତରୀକରଣ ଶେଷ ହୋଇଛି ଏବଂ କିଛି ବି ଏବେ ଅଧାପନ୍ତାରିଆ। ହେଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରୁ ଫାଇଦା ପାଇବାକୁ ଲକ୍ଷ୍ୟ ରଖିଛି ନବୀନ ସରକାର, ହେଲେ ଫଳ ଫଳିବ ଓଲଟା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଲୁଟ୍ ଅଭିଯୋଗ ଶାସକ ଦଳର ମୁଖା ଖୋଲିଦେଇଛି। କୋର୍ଟରେ ରତ୍ନଭଣ୍ଡାର ଖୋଲିବା ମାମଲାରେ ସମୟ ପରେ ସମୟ ଗଡ଼ାଇ ଚାଲିଛି। ନିର୍ବାଚନ ପୂର୍ବରୁ କିପରି ରତ୍ନଭଣ୍ଡାର ନ ଖୋଲାଯାଏ ସେଥିପାଇଁ ସରକାର କୋର୍ଟ ନିର୍ଦ୍ଦେଶକୁ ନ ମାନି 8 ମାସ ସମୟ ଗଡ଼ାଇ ଚାଲିଛନ୍ତି, କାରଣ ରତ୍ନଭଣ୍ଡାର ଖୋଲିଲେ ନବୀନ ସରକାର ପାଇଁ କାଳ ଆସିବ। ରତ୍ନଭଣ୍ଡାର ଲୁଟ୍ ସାଙ୍ଗକୁ କଳିଙ୍ଗ ଐତିହ୍ୟ ଭାଙ୍ଗିବା ସହ ମଠ ମନ୍ଦିରକୁ ଲୋପ କରିବା ଭଳି ସଙ୍ଗୀନ ଅଭିଯୋଗକୁ ବଳିଯାଇଛି ଭକ୍ତଙ୍କ ଦର୍ଶନ ଯନ୍ତ୍ରଣା। ତିନିଦ୍ୱାର ବନ୍ଦ କରି କେବଳ ସିଂହଦ୍ୱାରରେ ଭକ୍ତଙ୍କୁ ଛାଡ଼ିବା ନିଷ୍ପତ୍ତି ଭକ୍ତ ସମାଜକୁ ଆଘାତ ଦେଇଛି। ଭିଆଇପିମାନେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ବେଳେ ଭକ୍ତଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ବ୍ରହ୍ମ ବିଭ୍ରାଟଠାରୁ ଆରମ୍ଭ କରି ମଠ ଆଉ ମନ୍ଦିରର ଲୁଟ୍ ନବୀନ ସରକାରଙ୍କ ପାଇଁ ବୁମେରାଙ୍ଗ ହେବ। ସେତିକି ନୁହେଁ, ଲୁଟ୍ ରାଜ ପାଲଟିଛି ନବୀନ ସରକାର। 25 ବର୍ଷରେ ଓଡ଼ିଶାର ସବୁ ପ୍ରାକୃତିକ ସମ୍ପଦ ଲୁଟ୍କୁ ସାରା ଓଡ଼ିଶା ଜାଣିଗଲେଣି। ମୋବାଇଲରୁ ମୋବାଇଲ ଏବେ ଘୁରି ବୁଲୁଛି ଲୁଟ୍ ରାଜର କାହାଣୀ। ଏବେ ମଦର ବନ୍ୟାରୁ ଜବତ 300 କୋଟି ଜନସାଧାରଣଙ୍କୁ ଟେରା କରିଦେଇଛି।
किभली 25 वर्ष धरी कांग्रेस सांसद को बिना टेंडर लाइसेंस दे मदर बन्या कर टंका बांटी भोट हाथ तार पोल खोली जाइछि। मदर 300 कोटी जबत होइछि हेले खणीरु 3,00,000 कोटी लुट होइछि। चिटफंड 32,000 कोटी जमी पानी बाली चोरा चालान मोरम लुट्रे एनजीटी छाट को अरुआ नक शासक दल 1,000,00,000 कोटी लुटिछि। ओडिशा रो लुटराज कहानी पर नवीन सरकार आ फेर ना बोली स्लोगान एवं भाइराल होदी। नवीन सरकार पुणी फेरे ओडिशा एक मरुभूमि पलटिव बोली साधारण लोके आकलन कले। 1,000,00,000 कोटी लुट को एवं ग्रहण कर पार्ना बुद्धिजीवी ग्रहण कर पार्ना विरोधी आ साधारण लोके लोके तो सीधा सीधा कहते कोल्ड स्टोर टे हो पारे मात्र पांड्यान बोलते हेलिकप्टर गर्भवती बुहाऊ खटिया पांड्यान बोलते हेलिकप्टर मुख्यमंत्री न हो मुख्यमंत्री भाई प्रोटोकल तथा थर्ड पार्टी हेलिकप्टर पुणी ओडिशार विभिन्न अंचल बुलवा को नहीं जनता खपा हेले आईपाई शासक दल तार क्षति करुच्छे। बीजेडी क्षति ही रूपांतरीकरण जहां बीजेपी निर्देश में पांड्यान करछपा ना जनसाधारण टिकस टंका को हेलिकप्टर बुली उड़ाइले सरकार प्रति जनता विमुख हे आ बीजेडी भोट भांग बीजेडी भोट भांगे बीजेपी लाभवान हो जहां पांड्यान लक्ष्य। ब्यूरो रिपोर्ट ओडिशा मोबाइल टीवी।